Rabri, chicken. Hey, Rabri. Thank you.
cámara. ପାର୍କ ଗଲା ହାଳିଆ ଲାଉଥିବ ଲୋକ ଯ କମ୍ ନାଇଁ ପୁରା 350 କମ୍ ଲେଦର୍ ଦେଇନି କମ୍ ଦେଇକି କମ୍ ଦେଇନା ଲେଦର୍ ଦେଇ ସବୁ ଯାକ 300 ଟଙ୍କା ସବୁ ଯାକ 300 ଟଙ୍କା ଗୋଟା ଆଗ ଆସୁ 350 ଡଲର୍ଟା ରଖିଦିଅନ୍ତୁ କାମ ଦେବୁ ବହି ଲୋକରେ ସୁନ୍ଦର ହେଇକିନା ଅଛି ମାସେ ରହିକି ଆସିଲା ଭିତରେ ଦେଖନ୍ତୁ ବୁଢ଼ୀ ବୁଢ଼ୀ ଆଣି ଜାଲ ହେଇଗଲାଣି ଘର ଭିତରେ ରୋଷେଇ ଘରେ
ठीक है।